ସାଙ୍ଗମାନେ, ଆମ ପୃଥିବୀ ପୃଷ୍ଠରେ ଅନେକ ଗୁଡ଼ିଏ ଜାଗା ରହିଛି, ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଠାକୁ ପ୍ରତିଦିନ ହଜାର ହଜାର ଲୋକ ବୁଲିବା ପାଇଁ ଆସିଥାନ୍ତି। କିନ୍ତୁ ଏହି ବିଶ୍ୱରେ ଏମିତି ବି କିଛି ପର୍ଯ୍ୟଟନ ସ୍ଥଳୀ ରହିଛି ଯାହାକି ବିପଦପୂର୍ଣ୍ଣ। ବିଶ୍ୱର 3ଟି ବିପଦପୂର୍ଣ୍ଣ ସ୍ଥାନ ଯେଉଁଠାକୁ ଲୋକମାନଙ୍କୁ ଯିବା ପାଇଁ ମନା କରାଯାଇଛି। ଆଶା କରୁ ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ପୃଥିବୀ ବୃହତ୍ ବିଶାଳ, ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଅଛି ଯେଉଁଠିକୁ ଆମମାନେ କିଛି ସମୟ କାଟିବା ପାଇଁ ଯାଇଥାଉ। କିନ୍ତୁ ଏପରି କେତୋଟି ସ୍ଥାନ ଅଛି ଯେଉଁଠିକୁ ଆପଣଙ୍କୁ ଯିବାକୁ ଅନୁମତି ହିଁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଏହିପରି କିଛି 3ଟି ଜାଗାର ବିଷୟ କହିବାକୁ ଯାଉଛି ଯେଉଁଠିକୁ ଆପଣମାନଙ୍କୁ ଯିବାକୁ ଅନୁମତି ନାହିଁ। ପ୍ରଥମଟି ହେଉଛି ଜାପାନର ଅକିଘରା। ଜାପାନ ମାଉଣ୍ଟ ଫୁଜିର ତଳଘାଟିରେ ଅଛି ଏହି ଜାଗା, ଯାହାକୁ ସୁଇସାଇଡ୍ ଫରେଷ୍ଟ ବୋଲି କୁହାଯାଏ ବା ସି ଅଫ୍ ଫରେଷ୍ଟ ବୋଲି କୁହାଯାଏ। 2005 ମସିହାରେ ଏହି ସ୍ଥାନରୁ ପାଖାପାଖି 105ଟି ଡେଡ୍ ବଡିକୁ ବାହାର କରାଯାଇଥିଲା। ଏହି ଜଙ୍ଗଲକୁ ଭୂତ ସ୍ଥାନ ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନରେ ଅନ୍ୟ ଏକ ରହସ୍ୟ ମଧ୍ୟ ରହିଛି। ଏଠାରେ କୌଣସି ପ୍ରକାର ଆଧୁନିକ ଉପକରଣ ଯେପରିକି ମୋବାଇଲ, ଜିପିଏସ୍ ଆଦି କାମ କରେ ନାହିଁ। ଦ୍ୱିତୀୟଟି ହେଉଛି ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ। ବ୍ରାଜିଲର ଏହା ଏମିତି ଏକ ଦ୍ୱୀପ ଯେଉଁଠି ସାଧାରଣ ଲୋକ ବଞ୍ଚିବା କଷ୍ଟକର। ଏହି ଜାଗାରେ ଦୁନିଆର ସବୁଠାରୁ ଅଧିକ ବିଷଧର ସାପ ଭରି ରହିଛନ୍ତି। 110 ଏକର ଜାଗାରେ ପାଖାପାଖି 4000 ବିଷଧର ସାପ ଏହି ଜାଗାରେ ଅଛନ୍ତି। ଏଠାରେ ଦୁନିଆର ସବୁଠାରୁ ବିଷଧର ସାପ ଗୋଲ୍ଡେନ୍ ଲାୟନ୍ ସ୍ନେକ୍ର ବାସସ୍ଥାନ। ଏହା ଏକ ଏମିତି ଏକ ବିଷଧର ସାପ ଯାହାର ବିଷ ମଣିଷର ମାଂସକୁ ସିଝାଇ ଦେଇପାରେ। କୁହାଯାଏ କି ଏହି ସାପର 1 ଗ୍ରାମ ବିଷ ପାଖାପାଖି 50 ଜଣ ଲୋକଙ୍କୁ ମାରିଦେଇପାରେ। 1909 ମସିହାରେ ଏହି ଦ୍ୱୀପକୁ ଏକ ଲାଇଟ୍ ହାଉସ୍ ତିଆରି କରାଯାଇଥିଲା ଏବଂ ଏହି ଲାଇଟ୍ ହାଉସ୍କୁ ଗୋଟିଏ ପରିବାର ଚଳାଉଥିଲା। କିନ୍ତୁ 1920 ମସିହାରେ ଏହି ପରିବାରର ସମସ୍ତ ସଦସ୍ୟଙ୍କ ମୃତ୍ୟୁ ହୋଇଗଲା, କାରଣ ଏକ ବିଷଧର ସାପ ତାଙ୍କ ଘରେ ପଶି ସମସ୍ତ ପରିବାର ଲୋକଙ୍କୁ ମାରିଦେଇଥିଲା। ସେହିଦିନଠାରୁ ଏହି ଲାଇଟ୍ ହାଉସ୍କୁ ଅଟୋମେଟିକ୍ କରିଦିଆଯାଇଛି। ଏହି ଦ୍ୱୀପକୁ କେହି ନ ଯିବା ପାଇଁ ବ୍ରାଜିଲର ନ୍ୟାଭିକୁ ଏହି ଦ୍ୱୀପର ପାଖାପାଖି ମୁତୟନ କରାଯାଇଛି। ଶେଷରେ ତୃତୀୟଟି ହେଉଛି ଇଟାଲୀର ପୋବେଗ୍ଲିଆ ଆଇଲ୍ୟାଣ୍ଡ। 1348 ମସିହାରେ ଇଟାଲୀରେ ପ୍ଲେଗ୍ ରୋଗ ଚାରିଆଡ଼େ ଖେଳି ଯାଇଥିଲା। ସେହି ସମୟରେ ଏହି ରୋଗରେ ମରିଯାଇଥିବା ଲୋକମାନଙ୍କୁ 1,60,000 ଲୋକଙ୍କୁ ଜଳାଯାଇଥିଲା। 1922 ମସିହାରେ ଏହି ଜାଗାରେ ଏକ ମେଣ୍ଟାଲ ହସ୍ପିଟାଲ ତିଆରି ହୋଇଥିଲା। କିନ୍ତୁ କିଛି ଦିନ ପରେ ସେହି ସ୍ଥାନରେ ମରିଥିବା ଲୋକମାନଙ୍କୁ ଭୂତ ଥିବା ଜଣାପଡ଼ିଥିଲା। ସେତେବେଳେ ଏହି ହସ୍ପିଟାଲକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ବାସ୍, ଏହି ଥିଲା ପୃଥିବୀର କିଛି 3ଟି ରହସ୍ୟମୟ ସ୍ଥାନ। ଆଶା କରୁଛି ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଅଧିକ ଜାଣିବା ପାଇଁ www.odiaknowledge.com ଆପଣ ଭିଜିଟ୍ କରିପାରିବେ। ଶେଷରେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆରେ କିଛି ଶିଖନ୍ତୁ।